ଲୋକଙ୍କ ପାଇଁ ଲାଗି ରହିଛି ଗମନାଗମନର ଅସୁବିଧା। ଗୋଟିଏ କି ଦୁଇଟି ନୁହଁ, 25 ଖଣ୍ଡ ଗ୍ରାମବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। 2016 ମସିହାରୁ ସେତୁ ନିର୍ମାଣ ପାଇଁ ଶୁଭ ପଡ଼ି କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ 5 ବର୍ଷ ପରେ ବି କାମ ସରିପାରିଲାନି। ଲୋକଙ୍କ ଡଙ୍ଗାରେ ଯାତାୟତ ସମସ୍ୟା ବନ୍ଦ ହୋଇଗଲା ସିନା, ହେଲେ ଏବେ କାଠ ପୋଲ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ନଈ ଏପାରିରୁ ସେପାରି ଯିବାକୁ କାଠ ପୋଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ପାଦେ ପାଦେ ବିପଦ, ତଥାପି ନଦୀ ପାର ହେବାକୁ ହିଁ ପଡ଼ିବ, କାରଣ କାଠ ପୋଲ ବ୍ୟତୀତ ଅନ୍ୟ କିଛି ମାଧ୍ୟମ ନାହିଁ। ଗୋଟିଏ ସମସ୍ୟାରୁ ମୁକୁଳି ଆଉ ଗୋଟିଏ ସମସ୍ୟା ଭୋଗୁଛନ୍ତି ଲୋକେ, ତେଣୁ ସେତୁ ନିର୍ମାଣ ସରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏଠି ଆଗେ ଏକ କାଠ ଚାଳିତ ଡଙ୍ଗା ଚାଲିଥିଲା, ସେ ଡଙ୍ଗାର ଭରସାରେ ଅଞ୍ଚଳବାସୀ ଯାତାୟାତ କରୁଥିଲେ। ବର୍ତ୍ତମାନ ପ୍ରଶାସନିକମାନେ ଆସି ସେ ଡଙ୍ଗାକୁ ବନ୍ଦ କରିଦେଇଛନ୍ତି, ଏବଂ ସରକାରଙ୍କ ତରଫରୁ ସେମିତି କିଛି ଯନ୍ତ୍ରଚାଳିତ ଏଠି ବୋଟ୍ର ବ୍ୟବସ୍ଥା ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ଷା ଦିନେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଆମକୁ ଆମ କ୍ଷେତବାଡ଼ିକୁ ଯିବାକୁ ହେଲେ ପାଖାପାଖି 20 କିଲୋମିଟର ରାସ୍ତା ଆମକୁ ବୁଲି ବୁଲି ଆସିବାକୁ ପଡ଼ିବ, ଏବଂ ଚାଷୀମାନେ ଠିକ୍ ସମୟରେ ତାଙ୍କ କ୍ଷେତର ଯତ୍ନ ମଧ୍ୟ ନେଇପାରିବେ ନାହିଁ। ତେଣୁ ଅସୁବିଧା ତ ନିଶ୍ଚିତ ଭାବରେ ଅଛି। ତେଣୁ ଆଶା କରୁଛୁ ବର୍ତ୍ତମାନ ଏ ବର୍ଷା ନଦୀ ବନ୍ୟାଞ୍ଚଳ ଆସିବା ପୂର୍ବରୁ ଏ ବ୍ରିଜ୍ରେ କେମିତି ଯାତାୟାତ କରିବା ସୁବିଧା, ଯଦି ଠିକାଦାର ଏବଂ ଆମର ବିଭାଗୀୟ ଯନ୍ତ୍ରୀ ଯଦି ଏହାକୁ ଯୁଦ୍ଧକାଳୀନ ଭିତରେ ଯଦି କରିପାରିବେ ତାହେଲେ ଆମେ ଉପକୃତ ହେବୁ, ନାହିଁ ନଥିବା ଅସୁବିଧା ନହେଲେ ଭୋଗିବୁ, ଏବଂ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆନ୍ଦୋଳନ ପନ୍ଥାକୁ ଅବଲମ୍ବନ କରିବୁ। ବ୍ରିଜ୍ ତ ହେଇନାହିଁ, ପ୍ରାୟ କେତେ ଦିନ ହେଲା କାମ ଚାଲିଛି, ଆମେ ସେଇପଟେ ତହଁର ପଟେ ବୁଲି ବୁଲି ଆସିଲେ ଦୂର ପଡ଼ୁଛି ଏମିତି, ତ ଏପଟେ ଟିକେ ବାଉଁଶ ସୁବିଧା ଅଛି ତ ଟିକେ ସହଜ ହେଉଛି। ପ୍ରାୟ 2 ବର୍ଷ ହେଇଗଲା କାମ ଚାଲିଛି, ଆଉ ଜଲ୍ଦି ହେଇଗଲେ ଆମକୁ ଭଲ ହେଇଥାନ୍ତା, ଯିବା ଆସିବା ଅସୁବିଧା ହେଉଛି, ଯେହେତୁ ସେପଟେ ବୁଲିକି ଯିବାକୁ 20 କିଲୋମିଟର ପଡ଼ିଯାଉଛି, ଓ ଏପଟେ ଟିକେ ଜଲ୍ଦି ହେଇଗଲେ ପାଖ ଆମକୁ ଯିବାକୁ ସୁବିଧା ହେଇଥାନ୍ତା, କିନ୍ତୁ ହେଇପାରୁନି। ଅନେକ ମାସ ହେବ ଠିକାଦାର ସେତୁ କାମ ଅଧା ନିର୍ମାଣ କରିଦେଇ ଚମ୍ପଟ ମାରିଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଦେଖା ମଧ୍ୟ ମିଳୁନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ଉଚିତ ମିଳୁନଥିବା ବେଳେ ଆସିକା ବିଧାୟିକା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସେ ବ୍ରିଜ୍ଟା ହେବାର 2-3 ବର୍ଷ ପରେ ହେଇଗଲାଣି, ସେ ବ୍ରିଜ୍ର ଅଧପତନ ହୋଇ ରହିଛି, ଏଣୁ ମୁଁ ତାଙ୍କୁ ସରକାରୀ ଯନ୍ତ୍ରୀମାନଙ୍କୁ ମୁଁ କହିଥିଲି ସେ ବ୍ରିଜ୍ କେବେ ତା'ର ସମ୍ପୂର୍ଣ୍ଣ କରିବେ, ସିଏ କହିଥିଲେ ମୋତେ ମୁଁ ଅଳ୍ପ ଦିନ ଭିତରେ ତା'ର ବ୍ରିଜ୍ର ସମ୍ପୂର୍ଣ୍ଣ ନିରୂପଣ କରିବା ପାଇଁ। ମୁଁ ପୁଣି ଆଉ ଥରେ ତାକୁ ଦୋହରାଇବି, ସେ ବ୍ରିଜ୍ କେମିତି ତୁରନ୍ତ ହେଲେ ଲୋକଙ୍କ ଯାତାୟାତ ଖୁବ୍ ଶୀଘ୍ର ସେପଟେ ଯିବା ଆସିବା ହେବାର ସୁବିଧା ହେବ ବୋଲି ମୁଁ ଆଶା ରଖିଛି। ମୁଁ ପୁଣି ଆଉ ଥରେ ଏବେ ଗଲେ ମୁଁ ଯନ୍ତ୍ରୀଙ୍କ ସହ ସାକ୍ଷାତ କରି ତାଙ୍କୁ ଏ ବ୍ରିଜ୍ର କ'ଣ ହେଇଛି ତା'ର ଅଧା ମୁଖ୍ୟ କାରଣ କ'ଣ ଥାଇପାରେ, ବିଳମ୍ବ ହେବାର କାରଣ କ'ଣ, ସେ କଣ୍ଟ୍ରାକ୍ଟର କ'ଣ ସଲାସୁତୁରା ହେଇଛନ୍ତି ମୁଁ ଜାଣିନାହିଁ, ମୁଁ ପଚାରିଲା ପରେ ମୁଁ ତା'ର କଥା କହିପାରିବି। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ କଷ୍ଟ ଭୋଗୁଥିବା ବେଳେ କେବେ ନଦୀ ଉପରେ ସେତୁ ନିର୍ମାଣ ସରୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।